ସାଇଡ଼୍ ଯିବା କଥା ଗୋଟେ ସାଇଡ଼୍ ଆସିବା କଥା ଗୋଟେ ସାଇଡ଼୍ ଯିବା କଥା ଗୋଟେ ସାଇଡ଼୍ ଆସିବା କଥା ସେଇଟା ଖାଲି ଯିବା ଯିବାର ସେପଟ ରହିଗଲା ଚାଲୁ
ବାସ୍ତି ଲୋକ ଦୁଇ ସାଇଡ଼ରେ ସବୁ ଲୋକ ଠିଆ ହେଇଯାଇଛନ୍ତି। ମାନେ ଆଜି ଫାଷ୍ଟ ବୋଲିକି ଘଣ୍ଟାଟିରେ ପହଞ୍ଚିଲି। ହଁ, ଏ ଗୋଟେ ଫ୍ଲାଗ୍ କ'ଣ ଯାଉଛି ବାବା, ହଁ ଯାଉଛନ୍ତି ବୋଧେ। ଟାୱାର ଆସିବ ଦେଖାଯିବ। ଆଜ୍ଞା।